ନମସ୍କାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ ଆଜିର ମୁଖ୍ୟ ସମ୍ବାଦରେ ଇସ୍ପାତୀୟ ଇଚ୍ଛାଶକ୍ତିରେ ବଳିଆନ୍ ସେଲ୍ ରାଉରକେଲା ଇସ୍ପାତ କାରଖାନାର ମହିଳା କର୍ମଚାରୀ ଦୁଇ ଜଣ ମୁଖ୍ୟ ମହାପ୍ରବନ୍ଧକ ଛଅ ଜଣ ବିଭାଗ ମୁଖ୍ୟ ତେର ଜଣ ମହାପ୍ରବନ୍ଧକ ଦାୟିତ୍ୱରେ ମହିଳା ସେଲ୍ ରାଉରକେଲା ଇସ୍ପାତ କାରଖାନା ଦ୍ଵାରା ଅନାଥାଶ୍ରମକୁ ଭିତ୍ତିଭୂମି ସହାୟତା ଏବଂ ଆର୍ଏସ୍ପିର ଇସ୍କାତ ଜେନେରାଲ୍ ହସ୍କିଟାଲ୍ରେ ଆୟୋଜିତ ପଲ୍ସ ପୋଲିଓ ଅଭିଯାନରେ କୋଡ଼ିଏ ହଜାରରୁ ଉର୍ଦ୍ଧ୍ୱ ଶିଶୁଙ୍କୁ ଟିକାକରଣ ସମଗ୍ର ବିଶ୍ୱରେ ମହିଳାମାନେ ସୁଦୂର ପ୍ରସାରୀ ପ୍ରଭାବଶାଳୀ ଶକ୍ତିଶାଳୀ ଏବଂ ପରିବର୍ତ୍ତନଶୀଳ ଘଟଣା ସୃଷ୍ଟି କରିବାକୁ ପାରମ୍ପରିକ ବନ୍ଧକକୁ ଲଙ୍ଘୁଛନ୍ତି ମହାରତ୍ନ କମ୍ପାନୀ ସେଲ୍ର ଫ୍ଲାଗ୍ସିପ୍ ୟୁନିଟ୍ର ଅର୍କେଲା ଇସ୍ପାତ କାରଖାନା ଆର୍ଏସ୍ପି ହେଉଛି ଏଭଳି କ୍ରମ ବିକାଶର ଏକ ଜ୍ୱଳନ୍ତ ଉଦାହରଣ ଯେଉଁଠାରେ ମହିଳାମାନେ ପୁରୁଷ ପ୍ରାଧାନ୍ୟ ଅଞ୍ଚଳ ରୂପେ ବିବେଚିତ କ୍ଷେତ୍ରରେ ଆହ୍ୱାନପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରୁଛନ୍ତି ଫର୍ନେସ୍ ଏବଂ ମିଲ୍ଗୁଡ଼ିକର ସପ୍ ଫ୍ଲୋର୍ଠାରୁ ସେବା ବିଭାଗ ପର୍ଯ୍ୟନ୍ତ ମାନବ ସମ୍ଭଳଠାରୁ ଆରମ୍ଭ କରି ଡିଜିଟାଲାଇଜେସନ୍ ପ୍ରୟାସ ପର୍ଯ୍ୟନ୍ତ ମହିଳା ବୃତ୍ତିଧାରୀମାନେ ଇସ୍ପାତ କାରଖାନାର ପ୍ରତ୍ୟେକ କ୍ଷେତ୍ରରେ ମହତ୍ଵପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି

କାରଖାନାରେ ଶହେ କୋଡ଼ିଏ ଜଣ ମହିଳା ଅଧିକାରୀ ସମୁଦାୟ ଅଧିକାରୀଙ୍କ ଛଅ ଦଶମିକ ଛଅ ଚାରି ପ୍ରତିଶତ ଛଅଶହ ବାର ଜଣ ମହିଳା କର୍ମଚାରୀ ସମୁଦାୟ କର୍ମଚାରୀଙ୍କ ସଂଖ୍ୟାର ପାଞ୍ଚ ଦଶମିକ ସାତ ଶୂନ ପ୍ରତିଶତ ଅଟନ୍ତି ଏହି କାରଖାନାରେ ଅଣସ୍ତରିଶ ଜଣ ମହିଳା ଇଞ୍ଜିନିୟରଙ୍କ ସମେତ ମୋଟ୍ର ତିନିଶହ ଛଅ ଜଣ ଟେକ୍ନିକାଲ୍ ଯୋଗ୍ୟତାଧାରୀ ମହିଳା ନିୟୋଜିତ ଅଛନ୍ତି ବରିଷ୍ଠ ଏସ୍ଏସ୍ଡବ୍ଲ୍ୟୁ ସୁଶ୍ରୀ ସାଧନା ସିଂ ମେକାନିକାଲ୍ ସପ୍ରେ ଲେଥ୍ ମେସିନ୍ ଚଳାଉଥିବା ବେଳେ ଏସ୍ସିଟି ଓସିଟି ସୁଶ୍ରୀ ମମତା ପାତ୍ର सुश्री प्रीतिलता एवं सुश्री रोजनी किण्डो नूतन प्लेटमल कोल्ड प्लेट रे कार्य कार्ज पारम्परिक पुरुष प्राधाय इलेक्ट्रिक ओवरहेड ट्राभेङ क्रेन चलाई सुश्री प्रेमाकान्ती बिलुंग सुश्री नीमा तन्ती ए हट्रिप म दुई र सुश्री रीना मुंडारी उदाहरण सृष्टि गरिन्छ ମାନବ ସମ୍ଭଳ ବିକାଶ କେନ୍ଦ୍ରର ମୁଖ୍ୟ ଭାବରେ ମୁଖ୍ୟ ମହାପ୍ରବନ୍ଧକ ସୁଶ୍ରୀ ରାଜଶ୍ରୀ ବାନାର୍ଜୀ ଅଭିନବ ଏଚ୍ଆର୍ ହସ୍ତକ୍ଷେପରେ ଆଗରେ ରହିଥିବା ବେଳେ ମୁଖ୍ୟ ମହାପ୍ରବନ୍ଧକ ସୁଶ୍ରୀ ସୁନିତା ସିଂ ସାମଗ୍ରିକ ଉତ୍ପାଦନ ଏବଂ ଯୋଜନା ଦାୟିତ୍ୱରେ ଅଛନ୍ତି ଇନ୍ଷ୍ଟ୍ରୁମେଣ୍ଟେସନ୍ ବିଭାଗର ଜିଏମ୍ ଇନ୍ଚାର୍ଜ ରୂପେ ସୁଶ୍ରୀ ଚୈତାଳି ଦାସ ଡିଜିଟାଲାଇଜେସନ୍ ପଦକ୍ଷେପର ନେତୃତ୍ୱ ନେଉଥିବା ବେଳେ ସୁରକ୍ଷା ଇଞ୍ଜିନିୟରିଂ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ୟୁନିଟ୍ର ଜେନେରାଲ୍ ମ୍ୟାନେଜର ଇନ୍ଚାର୍ଜ ରୂପେ ସୁଶ୍ରୀ ଆଶା କାର୍ତ୍ତା ଦାୟିତ୍ୱ ନିର୍ବାହ କରୁଛନ୍ତି জেরা ম্যানেজার ইনচার্জ যোগাযোগ ইঞ্জিনিয়ং শ্রীমতী সুমিতা ভট্টাচার্য জেলে ম্যানেজর সিএসআর সুশ্রী মুন্মুন্ন মিত্রা এবং লোকসম্পর্ক বিভাগের জে ম্যানেজর এবং যোগাযোগ মুখ্য সুশ্রী অর্চনা শতপথী অন্য কতক বিভাগ মুখ্য অটেন কারখানার অনুকূল পর ব্যবস্থা মধ্যে নিজের প্রতিবদ্ধতা এবং সহকারে সে বিভিন্ন সোপান অতিক্রম করে সম্প্রতি উচ্চ দায়িত্বের অধিষ্ঠিত হয়েছেন ଆର୍ଏସ୍ ପିରେ ସହାୟକ ନୀତି ଏବଂ କଲ୍ୟାଣମୂଳକ ପଦକ୍ଷେପ ଯୋଗୁଁ ମାତୃତ୍ୱ କିମ୍ବା ଶିଶୁ ଯତ୍ନ ସହ ଜଡ଼ିତ ମହିଳା କର୍ମଚାରୀଙ୍କ ଚାକିରି ଛାଡ଼ିବା ବିରଳ ଅଟେ ନିକଟରେ ପିଲାମାନଙ୍କର ଯତ୍ନ ନେବା ପାଇଁ ପ୍ଲାଣ୍ଟ ପରିସର ମଧ୍ୟରେ ଏକ ସୁନ୍ଦର କ୍ରେଚ୍ ମଧ୍ୟ ପ୍ରତିଷ୍ଠା କରାଯାଇଛି राउरकेला इस्पात कारखाना अनेक का मृत कर्मचारी पत्नीको अनुकम्पा चाकरी चाकि जो जोगिए कम्बा आर्थिक सहायता प्रदान गरिए सम्प्रति दुई सय जन महिला निज पति पिता मृत्यु पर आरएसपिएर जोदिइ इस्पत् का कार्य गर् ପ୍ରିୟଜନଙ୍କ ମୃତ୍ୟୁରେ ଛାଡ଼ିଯାଇଥିବା ଶୂନ୍ୟସ୍ଥାନ କେବେ ପୂରଣ ହୋଇପାରିବ ନାହିଁ ସତ କିନ୍ତୁ ଇସ୍ପାତ କାରଖାନା ଦ୍ୱାରା ପ୍ରଦାନ କରାଯାଇଥିବା ଆର୍ଥିକ ସାମାଜିକ ତଥା ନୈତିକ ସହାୟତା ଅନେକ ମହିଳା ଏବଂ ସେମାନଙ୍କର ପରିବାରର ଜୀବନକୁ ସମୃଦ୍ଧ କରିଛି ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକର ଯତ୍ନ ନେବା ବ୍ୟତୀତ ଆର୍ଏସ୍ପି ମଧ୍ୟ ଏହାର ମହିଳା କର୍ମଚାରୀମାନଙ୍କୁ ଅଧିକ ନିୟୋଜିତ ଏବଂ ଉତ୍ସାହିତ ରଖିବାରେ ବିଶ୍ୱାସ କରେ ଏଥିପାଇଁ ସାଧାରଣତଃ କର୍ମଚାରୀ ଏବଂ ବିଶେଷ ଭାବରେ ମହିଳା କର୍ମଚାରୀଙ୍କ ପାଇଁ ଅନେକ ଅଭିଯୋଗ ସମାଧାନ ପ୍ରଣାଳୀ ଉପଲବ୍ଧ ରହିଛି ରାଉରକେଲା ଇସ୍ପାତ କାରଖାନା ପୃଥିବୀରେ ଅନ୍ୟତମ ଶକ୍ତିଶାଳୀ ସାମଗ୍ରୀ ସୃଷ୍ଟି କରିବାରେ ନିମଗ୍ନ ଥିବାବେଳେ ଏହି ଶକ୍ତିଶାଳୀ ଇସ୍ପାତ ପ୍ରତ୍ୟେକ ମହିଳା କର୍ମଚାରୀଙ୍କ ମନରେ ଏକ ଦୃଢ଼ ଇଚ୍ଛାଶକ୍ତି ସୃଷ୍ଟି କରୁଛି ସେଲ୍ ରର୍କେଲା ଇସ୍ମାତ୍ କାରଖାନା ଏହାର କର୍ପୋରେଟ୍ ସାମାଜିକ ଦାୟିତ୍ୱ ମାଧ୍ୟମରେ ପାର୍ଶ୍ୱାଞ୍ଚଳ ଜନସାଧାରଣଙ୍କ ଜୀବନଧାରଣ ମାନର ଉନ୍ନତି ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି ଏକ ଅନନ୍ୟ ପ୍ରୟାସ ସ୍ୱରୂପ ଜଗଦାସ୍ଥିତ ସର୍ଭିସ୍ ଟୁ ହ୍ୟୁମାନିଟି ଫାଉଣ୍ଡେସନ୍ ଦ୍ୱାରା ପରିଚାଳିତ ଅନାଥ ଆଶ୍ରମରେ ବାର ଲକ୍ଷ ଟଙ୍କା ବ୍ୟୟରେ ପଚାଶ ଜଣ ବସିବା କ୍ଷମତା ବିଶିଷ୍ଟ ଏକ ହଲ୍ ଏବଂ ରୋଷେଇ ଘର ତଥା ଶୌଚାଳୟ ନିର୍ମାଣ କରିଛି ପାର୍ଶ୍ୱାଞ୍ଚଳର ଅନାଥ ପିଲାମାନଙ୍କୁ ଏହି ଅନାଥ ଆଶ୍ରମ ଆଶ୍ରୟ ଯୋଗାଇ ଦେଉଛି এথিসমেত অনাথ আশ্রমকে এক স্টোভ চুলা প্রদান করা মার্চ তারিখ দিন আয়োজিত একমরে কার্মিক ও প্রশাসন বিভাগ নির্বাহী নির্দেশক শ্রী তরুণ মিশ্র উক্ত বিল্ডিং উদ্ঘাটন করে এখন অনাথ পিলা মান উদ্দেশ্যে উৎসর্গ করে এই অবসরের শহর প্রশাসন এবং কর্পোরেট সামাজিক দায়িত্ব বিভাগ সিজিএম শ্রী পিকে স্বাই সিএসআর বিভাগের জিএম সিমুন্নমুন্ন মিত্রা ପ୍ରଫେସର ସର୍ଭିସ୍ ଟୁ ହ୍ୟୁମାନିଟି ଫାଉଣ୍ଡେସନ୍ ସଂଗଠନର ପ୍ରତିଷ୍ଠାତା ଡକ୍ଟର ଶଶିକାନ୍ତ ଆଚାର୍ଯ୍ୟ ଅନୁଷ୍ଠାନର ସଦସ୍ୟବୃନ୍ଦ ସିଏସ୍ଆର୍ ଟିମ୍ ଏବଂ ଉକ୍ତ ସଂଗଠନର କର୍ମଚାରୀମାନେ ଉପସ୍ଥିତ ଥିଲେ ଏହି ସଂସ୍ଥାଟି ଉଣେଇଶହ ସତାନବେ ମସିହାଠାରୁ କାର୍ଯ୍ୟ କରିଆସୁଛି ଯେଉଁଥିରେ ବର୍ତ୍ତମାନ ବତିଶ ଜଣ ପିଲା ବାସ କରୁଛନ୍ତି ৰাউৰকে ইস্পাত কাৰখানা দেশব্যাপী অনুষ্ঠিত পলছ ফলিঅ টিকাকৰণ অভিযানে এই অভিযান আৰ্চপি পৰিচালিত ইস্পাত জেনেৰেল হস্পিটেল মাৰ্চ তিনি তাৰিখৰ চিকিৎসা আৰু স্বাস্থ্যসেৱা বিভাগৰ নিৰ্বাহী নিৰ্দেশক ডাঃ বীকে হোটা দ্বাৰা আৰম্ভ হৈছিল এই অৱসৰৰে চিকিৎসা আৰু স্বাস্থ্যসেৱা বিভাগৰ সি এম অ' ডা জয়ন্ত কুমাৰ আচাৰ্য অতিৰিক্ত সি এম ডা অৰ্চনা বেহেৰা ডেপুটি চি এম ডা অৰুণামুক্তি মিঞ্জ

ଶତ ପ୍ରତିଶତ ଟିକାକରଣ ସୁନିଶ୍ଚିତ କରିବା ନିମନ୍ତେ ଅଭିଯାନ ଅନ୍ତର୍ଗତ ଦ୍ୱିତୀୟ ଓ ତୃତୀୟ ଦିନରେ ବିଭିନ୍ନ ଘରକୁ ସ୍ୱାସ୍ଥ୍ୟକର୍ମୀମାନେ ଯାଇ ପାଞ୍ଚ ବର୍ଷରୁ କମ୍ ବର୍ଗର ଶିଶୁମାନଙ୍କୁ ପୋଲିଓ ବୁନ୍ଦା ପ୍ରଦାନ କରିଥିଲେ ଉପରୋକ୍ତ ତିନିଦିନିଆ ଅଭିଯାନରେ କୋଡ଼ିଏ ହଜାର ଶହେ ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ପ୍ରଦାନ କରାଯାଇଥିଲାମସ୍କାର